ଦେଖି ମୋର ଆଖିକି ଦୋଷିଲେ ନା ଏ କାନକୁ ତ ଝିଅର ଜାଡ଼ି ବାଇଆଣୀ ହେଲା ମଝିଆ ଝିଅ ଆଉ ଏ ବଡ଼ ପୁଅ ହେଲା ଛୋଟ ହେଲା ପାରାଲିସିସ୍ ହେଇଗଲା। ଆଗେ ଥିଲା ଯେ ତାଙ୍କେ ଚଳାଉଥିଲେ ଏବେ ମୁଁ ଚଳାଉଥିଲି। ମୋ ଅନ୍ତରରେ ମୋତେ ଆଖିକି ଦୋଷିଲା ନାହିଁ, ଝିଅ ଚଳାଉଛି ଏବେ ଝିଅର କେତେ କଷ୍ଟ, ତା କଷ୍ଟ ଦେଖିବାକୁ ଆଉ କିଏ ନାହିଁ ଆମର। ଆମ ଟିକେ ସାହାଯ୍ୟ କରିବାକୁ କିଏ ନାହିଁ, ଆମ ଟିକେ ସହଯୋଗ ଟିକେ କର। ଏହି ପରିବାର ଉପରେ ଏଭଳି ଦାଉ ସାଧିଛି ଦୁଃଖ, ଏମିତି ଦୁଃଖ ଯେ ମା ଶୈଳଙ୍କର ସହିବାର ସୀମା ଏବେ ଟପି ଯାଇଛି। ତେଣୁ ଜୀବନ ଯୁଦ୍ଧରେ ଅସହାୟ ହୋଇ କାନ୍ଦି କାନ୍ଦି ଅନ୍ୟର ସାହାଯ୍ୟ ଲୋଡ଼ିଛନ୍ତି ଏହି ବିଧବା ମା। ନିଜ ଆଖି ସିନା ପିଲାଙ୍କ ଆଖିର ଲୁହକୁ ଦେଖାଇ ଦେଉନି, ହେଲେ ସେ ଅନୁଭବ କରିଛନ୍ତି ପରିବାରର ତିନି ଜଣ ଦିବ୍ୟାଙ୍ଗ ହୋଇଯିବାର ବ୍ୟଥା। 18 ବର୍ଷର ସାନ ଝିଅ କାନ୍ଧରେ ପରିବାର ପ୍ରତିପୋଷଣ ଦାୟିତ୍ୱ ଥିବା କଥା ଭାବି ଭାବି ସେ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ୁଛନ୍ତି। ଶୈଳ କହନ୍ତି ଗାଁରେ ଭତ୍ତା ମିଳୁଥିଲା, ଲକଡାଉନ କାରଣରୁ ଗାଁକୁ ଯାଇ ହେଲାନି, ଏବେ ଖାଇବାକୁ ମିଳୁନି, ଘର ଭଡ଼ା ଦେଇ ହେଉନି। ମୋ ଝିଅକୁ ପଢ଼େଇଥିଲି, ଅଷ୍ଟମ ପଢ଼େଇ ଆଣିଥିଲି, ସେଇଠୁ ଯେତେବେଳେ ଆମ ଦିଦି ପାରାଲିସିସ୍ ତାକୁ ହେଇଗଲା, ମୋ ଆଖିକି ଦୋଷିଲା ନାହିଁ, ବାପା ତାର ମରିଗଲେ, ଆମ ଦିଦି ଆଉ ଚଳେଇବାକୁ କିଏ ନାହିଁ ଆଉ। ସେଇଠୁ ସେ ଝିଅ ବାହାରିଲା, ଯାଇକି ପାରିଲା ଇଏରେ ତାର କାମ କଲା, ଯାଇକିରି କାମ କରିକିରି ସେଇଠି ଏବେ ଘର ଚଳାଉଛି, ଏଇଠି ଆସିକି ରହିଲୁ, ଏଇଠି ଘର ଭଡ଼ା ଅଣ୍ଟୁ ନାହିଁ କି ଖାଇବାକୁ ଅଣ୍ଟୁ ନାହିଁ। ଗାଁରେ ମିଳୁଥିଲା ଭତ୍ତା 5 ଟଙ୍କା ମିଳୁଥିଲା, ଯେ ଗାଁକୁ ଯାଇପାରୁନାହିଁ ଏବେ ଆଉ। ଆଉ ଚାଉଳ ହେଲେ ମିଳୁଥିଲା, ଚାଉଳ ହେଲେ ଆଉ ମିଳିବାକୁ ନାହିଁ ଏବେ ଆଉ, ଚାଉଳ ହେଲେ ମିଳୁନାହିଁ, କିଛି ମିଳୁନାହିଁ, ଚଳିବାର ଅଖଣ୍ଡ ହେଇକି ରହୁଛୁ, ଚଳିପାରୁନୁ, ଖାଇବାକୁ ଭଲରେ ମିଳୁନାହିଁ। ମାଆଙ୍କ ହାତ ଧରି ବାଟ କଢ଼ାଇ ନେଉଛନ୍ତି ଅଞ୍ଜଳି, ତାଙ୍କ ପରିଣତ ବୟସରେ ସାଜିଛନ୍ତି ସାହାରା। କେବଳ ମା ଏକା ନୁହନ୍ତି, ବଡ଼ ଭାଇ ପକ୍ଷାଘାତରେ ଶିକାର, ଖଣ୍ଡିଏ ବାଡ଼ି ଧରିଲେ ବାଟ ଚାଲନ୍ତି, ଏଭଳି ଅବସ୍ଥାରେ କୁଆଡ଼େ ଯାଇ କିଛି ରୋଜଗାର କରିବା ଆଶା ବୃଥା। ବଡ଼ ଭଉଣୀ ମାନସିକ ଭାବେ ଭିନ୍ନକ୍ଷମ, ଏ ସମସ୍ତଙ୍କ ପାଇଁ ଦାନା ପାଣି ଯୋଗାଡ଼ କରିବା ଦାୟିତ୍ୱ ଏବେ ଅଞ୍ଜଳି ଉପରେ। ଅଞ୍ଜଳି କହନ୍ତି ସେ ପଢ଼ିବା ପାଇଁ ଭାରି ଇଚ୍ଛା କରୁଥିଲେ, କିନ୍ତୁ ଘରକୁ ଆଉ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ତେଣୁ 8ମ ଶ୍ରେଣୀରୁ ପାଠପଢ଼ାରେ ଡୋରି ବାନ୍ଧି ତାଙ୍କୁ ରୋଜଗାରର ରାସ୍ତା ବାଛିବାକୁ ପଡ଼ିଛି। ଏଥିପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି, କିନ୍ତୁ ଆଉ କ'ଣ କରିବେ, ଘରକୁ ସାହାଯ୍ୟ ପାଇଁ ଆଉ କେହି ନାହାନ୍ତି। ହାଉସ୍ କିପିଂରୁ ମିଳୁଥିବା 6000 ଟଙ୍କାରେ ପରିବାରକୁ ପୋଷିବା କଷ୍ଟ ହୋଇପଡ଼ୁଛି। କେହି ବଦାନ୍ୟ ବ୍ୟକ୍ତି ତାଙ୍କୁ ସହଯୋଗ ପାଇଁ ଆଗେଇ ଆସିବାକୁ ସେ ନିବେଦନ କରିଥିବା ବେଳେ ତାଙ୍କର ଜଣେ ପଡ଼ୋଶୀ ବାସନ୍ତୀ କହନ୍ତି, ଦିନେ ମୁଁ ତାଙ୍କ ଘରକୁ ଯାଇ ସେମାନେ ଭୋକିଲା ଥିବା ଦେଖି 500 ଟଙ୍କା ଦେଇଥିଲି। 500 ଟଙ୍କା ବା କେତେଦିନ ସେମାନଙ୍କ ଭୋକ ମେଣ୍ଟାଇ ପାରିବ। ଅଞ୍ଜଳିଙ୍କ ପରିବାରକୁ କେହି ସାହାଯ୍ୟ କରିବାକୁ ଚାହୁଁଥିଲେ ଟିଭି ପରଦାରେ ପ୍ରତିଫଳିତ ହେଉଥିବା ନମ୍ବରରେ ଯୋଗାଯୋଗ ପାଇଁ ଅନୁରୋଧ। ଆଗ ପିଲାଗାଲି ସ୍କୁଲ ଯାଉଥିଲି, ଏଇନା ସ୍କୁଲ ଯାଉନି, କାମ ଯାଉଛି। ଘର ଚଳାଇବା ପାଇଁ ଭାଇ ପାରାଲିସିସ୍, ମା ଅନ୍ଧୁଣୀ, ଭଉଣୀ ବାଇଆଣୀ। ଆଗେ ବାପା ମରିଲାକୁ ମା ଚଳାଉଥିଲେ, ଆଉ ଥରେ ମା ଯେତେବେଳେ ଅନ୍ଧୁଣୀ ହେଲେ ଭାଇ ଚଳାଉଥିଲେ, ପାରାଲିସିସ୍ ହେଇଗଲା, ମୁଁ ଏବେ ଚଳାଉଛି। ମୁଁ ପାର୍ଲରରେ କାମ କରୁଛି, ହାଉସ୍ କିପିଂ 6000 ଟଙ୍କା ପାଉଛି, ସେତିକି ପଇସାରେ ଚଳୁନି ଘର, ଚଳାଇବା ପାଇଁ ପଇସା କମ୍ ହେଇଯାଉଛି, ଆଉ ଜଣେ ଚଳାଉଛି ତ ସେଥିପାଇଁ ହେଉନି। ଆମକୁ ଯଦି କିଏ ସାହାଯ୍ୟ କରିଥାନ୍ତା ତ ଭଲ ହୋଇଥାଏ। ସେ ଝିଅ ସେଦିନ ପାଗଳ ହେଇକି ଦୌଡ଼ି ପଳାଇ ଯାଉଥିଲା, ତାକୁ ନେଇକିରି ଆସିଲି, ନେଇକି ଆସି ଘରକୁ ଗଲାବେଳକୁ ଦେଖିଲା ବେଳକୁ ଖାଇବା କତର କିଛି ନଥିଲା, ଭାରି ଅସୁବିଧାରେ ଚଳୁଥିଲା। ସେ ଝିଅ ଏମିତି କାନ୍ଦିକିରି କହିଲା, ଆଉ ଖାଇବାକୁ ପାଗଳଟା ତ ଆଉ ଭଜା ଶାଗ ଭଜା ଭାତ ଦେଲ କରୁ ଖାଇଲାନି, ଫୋପାଡ଼ି ଦେଲା, ଦୌଡ଼ି ଯାଉଥିଲା ବୋଲି କହିକି ମୁଁ ଦୁଃଖ ଲାଗିଲା, ମୁଁ 5 ଟଙ୍କାଟେ ଦେଇକିରି ଆସିଥିଲି। ଆପଣମାନଙ୍କର ଟିକିଏ ସହଯୋଗ ହୁଏତ ଅଞ୍ଜଳିଙ୍କ ଜୀବନ ସଂଗ୍ରାମର ମୋଡ଼କୁ ଟିକିଏ ବଦଳାଇ ଦେଇପାରିବ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।